ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସୁନାଥର ଓ ଷୋଳଘର ପଞ୍ଚାୟତ ଦାୟିତ୍ୱରେ ଥିବା ଗ୍ରାମ ରୋଜଗାର ସେବକ ନିଖୋଜ। ଜିଆରଏସ୍ ସ୍ୱାଗତ ପଣ୍ଡା ସୋମବାର ରାତିଠାରୁ ନିଖୋଜ ରହିଥିବା ବେଳେ ଘଟଣାର ଏଯାଏଁ କୌଣସି ପତା ମିଳୁନି। ପୁରୁଷୋତ୍ତମପୁର କଂସାରୀ ସାହିରେ ଘର ଭଡ଼ା କରି ରହୁଥିବା ସ୍ୱାଗତ ପଣ୍ଡା ଗତ ସୋମବାର ରାତି 9:30 ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରିଥିଲେ। ବିଡିଓଙ୍କ ପାଖରୁ ଆସୁଛି କହି ବିଡିଓଙ୍କୁ ଫୋନ୍ କରି କାଟିଦେଇଥିଲେ। ପରେ ବିଡିଓଙ୍କ ଫୋନ୍ ଉଠାଇ ମୁଁ କେଉଁଆଡ଼େ ଚାଲିଯିବି କହି ଫୋନ୍ ବନ୍ଦ କରିଦେଇଥିଲେ। ବିଡିଓ କିଛି କର୍ମଚାରୀଙ୍କୁ ଡାକି ସହର ସାରା ଖୋଜିଥିଲେ ହେଲେ ସ୍ୱାଗତଙ୍କୁ ପାଇନଥିଲେ। ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅଞ୍ଚଳରେ ଚହଳ ପକାଇ ଦେଇଛି। ସେପଟେ ମଙ୍ଗଳବାର ସକାଳେ ପାଣ୍ଡିଆ ଛକରୁ ତାଙ୍କ ବାଇକ୍ର ସନ୍ଧାନ ମିଳିଥିଲା। ତାଙ୍କ ମୋବାଇଲ୍ ଫୋନ୍ଟି ପଡ଼ିରହିଥିବା ହାଡ଼ି ସାହିର ଜଣେ ବ୍ୟକ୍ତି ଏହି ଖବର ଶୁଣି ତାଙ୍କ ମୋବାଇଲ୍ ଫୋନ୍ଟି ଫେରାଇଥିଲେ। ମଙ୍ଗଳବାର ତାଙ୍କ ସ୍ତ୍ରୀ ଲିଜା ପଣ୍ଡା ସ୍ୱାମୀ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ସୁନାଥର ପଞ୍ଚାୟତର ସରପଞ୍ଚ ଓ କିଛି ଗ୍ରାମବାସୀ ଏବଂ ପୋଲିସ କର୍ମଚାରୀଙ୍କ ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ଏଯାବତ୍ ମିଳିନଥିବା ଜଣାପଡ଼ିଛି। ମୁଁ ସୁନାଥର ସରପଞ୍ଚ ଅନିଲ କୁମାର ନାଗ। ଆମର ଜିଆରସି ଯେଉଁ ଅଛନ୍ତି ସ୍ୱାଗତ କୁମାର ପଣ୍ଡା, ସିଏ 2 ଦିନ ହେଲା ନିଖୋଜ ଅଛନ୍ତି। ସେ କୌଣସି କାରଣରୁ କେଉଁଠି ନିଖୋଜ ଅଛନ୍ତି ସେଟା ତ ଆମେ ସନ୍ଧାନ ପାଇନୁ। ଆମେ ସବୁ ଗାଁର କେତେ ଜଣ ସାଥୀ ସାଙ୍ଗ ସବୁ ମିଶିକି ତାଙ୍କୁ ଖୋଜା ଚାଲିଛି, ଆଉ ପୋଲିସ ପ୍ରଶାସନ ବି ତାଙ୍କ କାମ କରୁଛନ୍ତି। ସେ ତ ବହୁତ ଭଲ କାମ କରିଛନ୍ତି ସମସ୍ତଙ୍କ ପାଇଁ। ଆମ ଆଗରୁ ମଧ୍ୟ ଯେଉଁମାନେ ଯେଉଁ ସରପଞ୍ଚ ଥିଲେ ସେମାନେ ବି ଭଲ କାମ କରିଛନ୍ତି, ଆମର ବି ଭଲ କାମ କରୁଛନ୍ତି। ସେଥିପାଇଁ ଆମର ପଞ୍ଚାୟତ ତରଫରୁ ଆମେ ଖୋଜିବାକୁ ବାହାରିଛୁ। ବ୍ଲକରେ ବି ସେ ସମସ୍ତେ ତାଙ୍କର ଷ୍ଟାଫ୍ ସବୁ ଖୋଜା ଚାଲିଛି, ସେମାନଙ୍କୁ ଖୋଜୁଛନ୍ତି। ତାଙ୍କର କିଛି ସ୍ୱାମୀ ସ୍ତ୍ରୀର ମନମାଳିନ ଥିଲା କି ନା କିଛି କୌଣସି କାରଣ ଆପଣ ସେ ଭିତରେ ଜାଣିଛନ୍ତି? ନାହିଁ, ମନମାଳିନ ତ କିଛି ନାହିଁ, କୌଣସି କାରଣରୁ ସେ ଯାଇଛନ୍ତି ଘରୁ ସେଇଟା ବି ଜଣାପଡ଼ୁନି, ସିଏ ମିଳିଲା ପରେ ହିଁ ଜଣାପଡ଼ିବ। ପଞ୍ଚାୟତରେ ସେମିତି କିଛି ଗଳତି କିଛି ଏମିତି କିଛି ହେଇଛି କି ନା? ନାହିଁ ନାହିଁ ନାହିଁ, ପଞ୍ଚାୟତ ତରଫରୁ ସେମିତି କିଛି ନାହିଁ। ସିଏ ନାହିଁ ନାହିଁ, କିଏ ଶତ୍ରୁ ନାହିଁ, ତାଙ୍କର କିଏ ଶତ୍ରୁ ନାହିଁ। ଆମର ଆହୁରି ବିରୋଧୀ ଆମର ରାଜନୈତିକ ଶତ୍ରୁତା ଥାଇପାରେ, କିନ୍ତୁ ତାଙ୍କର କିଏ ନାହାନ୍ତି ସେମିତି କିଛି, ଆମେ ଜାଣିବାରେ ବି କିଏ ନାହାନ୍ତି। ତ ଆପଣମାନେ ଗାଁ ଲୋକ ସମସ୍ତେ ଖୋଜୁଛନ୍ତି? ହଁ, ଆମେ ସବୁ ମିଶିକି ଆସୁଛୁ ଖୋଜୁଛୁ। ନାହିଁ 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 ନା ନା, ସେମିତି କିଛି ନାହିଁ। ଏବେ ତ କିଛି ସେମିତି କିଛି କାମ ନାହିଁ, ସବୁ କାମ ସରିଛି, ଏବେ ସବୁ ବିଲ୍ ବି ସବୁ ହେଇସାରିଛି, ସେମିତି କିଛି ପରିସ୍ଥିତି ବି ନାହିଁ ସେ ଟାଇପ୍ର। ତାହେଲେ କୌଣସି ଇଏ ବର୍ଷ ତ ସିଏ କିଏ ତାଙ୍କୁ ନେଇଛି କିମ୍ବା ସିଏ କୁଆଡ଼େ ଯାଇଛନ୍ତି? ନାହିଁ, ମୁଁ ଭାବୁଛି କିଏ ନେଇନି, ସିଏ ଗୋଟେ କୌଣସି କାରଣରୁ ଯାଇଛନ୍ତି କି କ'ଣ ତାଙ୍କ ମୁଣ୍ଡକୁ ଛୁଇଁଛି ସେଟା ତ ଜଣାପଡ଼ୁନି। ସେଥିପାଇଁ ତ ଆମେ ପୁରା ବ୍ୟସ୍ତ ହେଲୁନୁ, 2 ଦିନ ହେଲାନି ନିଖୋଜ ଅଛନ୍ତି। ତାଙ୍କର ଗାଡ଼ି ଏବଂ ମୋବାଇଲ ସିଏ ଛାଡ଼ିକି ଯାଇଛନ୍ତି ତ? ନା, ଗାଡ଼ି ମୋବାଇଲ ସିଏ ଛାଡ଼ି ଯାଇନି, ତାଙ୍କ ହାତରୁ ଖସି ଯାଇପାରେ। କୌଣସି ଯଦି ନିଶାଶକ୍ତ ଯଦି ହେଇଯାଇଥିବ ବୋଲେ ତାଙ୍କ ହାତରୁ ଖସିକି ପଡ଼ି ଯାଇଥାଇପାରେ, ସେଇଟା ହିଁ ଆମର ଡାଉଟ୍। ନିଶା ଅବସ୍ଥାରେ ଯଦି କୁଆଡ଼େ ଯାଇଥିବ ବୋଲେ ଆମେ କିଛି କହିପାରୁନୁ। ସେଥିପାଇଁ ଆମେ ପାଖ ଆଖପାଖ ଗାଁ ପୁରୁଷଙ୍କର ଆଖପାଖ ଗାଁରେ ଆମେ ଖୋଜା ଚାଲିଛି। ଡ୍ରିଙ୍କ୍ସ କରୁଥିଲେ କି? ନାହିଁ, ଆଗରୁ ତ ସେମିତି କିଛି ଅଭ୍ୟାସ ନାହିଁ। ସେ କୌଣସି ଚାପତା କାରଣରୁ ଡ୍ରିଙ୍କ୍ସ କରୁଥିବେ କ'ଣ କରୁଥିବେ, ସେଦିନ ନିଶାଶକ୍ତ ଅବସ୍ଥାରେ ଥାଇପାରନ୍ତି। ହଁ, ନାହିଁ, ମାନସିକ ଚାପ ସେମିତି କିଛି ନାହିଁ। ଯେଉଁ କ୍ଳାନ୍ତି ଅନୁଭବ କଲା ପରେ କାଳେ ନିଶା ନେଉଥିବେ କ'ଣ ସେଇଟା ମୁଁ କହିପାରିବିନି, କିନ୍ତୁ ସେଇପାଇଁ ସେଥିପାଇଁ ହିଁ ସିଏ ଇଏ କରନ୍ତି। ସ୍ୱାଗତ ପଣ୍ଡା ଯେଉଁ ନିଖୋଜ ହୋଇଥିବାର ତାଙ୍କ ସ୍ତ୍ରୀ ଦେଇଛନ୍ତି, ଆଉ କ'ଣ ହେଇଛି ସାର୍? ତାଙ୍କ ସ୍ତ୍ରୀ ଲିଜା ପଣ୍ଡା ଗତ ସୋମବାର ଦିନ ରାତିରେ ସେ ସ୍ୱାଗତ ପଣ୍ଡା ତାଙ୍କ ଗାଁରୁ ବଜାରକୁ ପୁରୁଷୋତ୍ତମପୁରକୁ ଆସିବେ ବୋଲି କହି ଆସିଛନ୍ତି, ଏବଂ ସେ ଏଠୁ ତାପରେ ଘରକୁ ଫେରିନାହାନ୍ତି। ସେ ବାବଦରେ ତାଙ୍କର ସ୍ତ୍ରୀ ଲିଜା ପଣ୍ଡା ଗୋଟେ ରିପୋର୍ଟ ଦେଇଛନ୍ତି, ମିସିଂ ରିପୋର୍ଟ ଆମର ପୁରୁଷୋତ୍ତମପୁର ଥାନାରେ। ଆମର 2ଟା ଟିମ୍ ହେଇଛି, ଗୋଟେ ବରହମପୁରରେ ଖୋଜାଖୋଜି କରୁଛନ୍ତି, ଏବଂ ଏଠୁ ଲୋକାଲି ବହୁତ ଖୋଜାଖୋଜି ଚାଲିଛି ବର୍ତ୍ତମାନ, ଆଉ ସେ ମିସିଂ ରିପୋର୍ଟଟାକୁ ଇନକ୍ୱାରି ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି? ନାହିଁ, ବର୍ତ୍ତମାନ ସୁଦ୍ଧା କିଛି ସନ୍ଧାନ ମିଳିନାହିଁ। କ'ଣ ହେଇଥିବ ବୋଲି ଅନୁମାନ? ନାଇଁ, ଅନୁମାନ ତ କରିହେବନି କିଛି, ଆମର ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଯାହା ଜିନିଷ ଜଣାପଡ଼ିବ ସବୁ। ତେବେ ଜିଆରଏସ୍ ସ୍ୱାଗତ ପଣ୍ଡାଙ୍କ ନିଖୋଜ ଘଟଣା ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଘର ଭିତରେ କୌଣସି ପ୍ରକାରର ଅସନ୍ତୋଷ କଳି ଛକଡ଼ା ନଥିବା କଥା ଏବଂ ସେ କୌଣସି ମାନସିକ ଚାପରେ ଥିବା ମଧ୍ୟ କେବେ କହିନଥିବା କଥା ତାଙ୍କ ସ୍ତ୍ରୀ କହିଛନ୍ତି। ସେ ନିଜ ଇଚ୍ଛାରେ କେଉଁଆଡ଼େ ଚାଲିଯାଇଛନ୍ତି ନା ତାଙ୍କୁ କେହି ଅପହରଣ କରି ନେଇଛି ନା ଏ ଭିତରେ ଆଉ କିଛି କାରଣ ରହିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାବତ୍ ମିଳୁନଥିବା ବେଳେ ପୁଲିସ ଏନେଇ ତଦନ୍ତ ଜାରି ରଖିଛି। ସେପଟେ ପୁରୁଷୋତ୍ତମପୁର ସହରର CCTV ଫୁଟେଜ୍ରୁ ସେ ପାଣ୍ଡିଆ ବ୍ରିଜ୍ ପର୍ଯ୍ୟନ୍ତ ଚାଲି ଚାଲି ଯିବାର CCTV ଫୁଟେଜ୍ ଏବେ ଭାଇରାଲ୍ ହେଉଛି। ତେବେ ପୁରା ଘଟଣା ଏବେ ବି ରହସ୍ୟମୟ ହୋଇ ରହିଛି। ବିଜୟ କୁମାର ବେହେରା କ'ଣ କହିବେ ସାର୍ GRS ସ୍ୱାଗତ ପଣ୍ଡା ଉପରେ? ସ୍ୱାଗତ ପଣ୍ଡା ଯେ ଆମର ପୁରୁଷୋତ୍ତମପୁର GRS ଥିଲା, ସେ ସୁନାଥ ପଞ୍ଚାୟତ GRS ଥିଲା,
ସୋମବାର ଦିନ ରାତି କରି 9:50 ମୋତେ ଫୋନ୍ କରିଥିଲା, ମୋ ଫୋନ୍ ପିକଅପ୍ କଲାନି। ତାପରେ ମୁଁ ସେ ସମୟରେ କନ୍ସର୍ଣ୍ଣ ଆମର APO ପ୍ଲସ୍ ତାଙ୍କ GRS ଲିଡ଼ର ତ ଅଶ୍ୱିନୀ, ତାଙ୍କ ଯେଉଁ ମିନୁ GRS ତାଙ୍କୁ ଫୋନ୍ କରି ଏମିତି କ'ଣ ଅସୁବିଧା ଯାହା ଦେଖିଲେ। ତାପରେ ସେ କ'ଣ ତାପରେ ପଚାରିଦେଲେ କ'ଣ ତା ମିସେଜ୍ କରିଛି ଘରୁ ବାହାରି ଯାଇଛି ଆପଣ ବିଡ଼ିଓ ଦେଖାଇବାକୁ, କିନ୍ତୁ ସବୁ କିଛି ଆସିପାରିଲାନି କୋଉଟା ମୁଁ ଦେଖିଲାରେ। ତାପରେ ଆମେ ରାତି 10:00 ତାକୁ ସର୍ଚ୍ଚ କଲୁ, ସେ ଆମେ ସେ ଫୋନ୍ରେ କଥା ହେଉଥିଲେ ଲୋକେସନ୍ କହୁନଥାଏ। ରାତି 12:00 ସେ ଆମେ ଖୋଜିଲୁ ପାଇଲୁନି ବୋଲି ତାର ଆମେ ଆସିଲୁ ଭାରି। ତାପର ଦିନ ସକାଳେ ତାର ଗାଡ଼ି ଗଡ଼ ସାଇଜ୍ରୁ ମିଳିଲା, ତା ମୋବାଇଲ୍ଟା ପାଇଥିଲା କିଏ ଗୋଟେ ଦେଲା ଅଲରେଡ଼ି, ତାଙ୍କ ମ୍ୟାଡ଼ାମ ଯିଏ ସେ ଅଲରେଡ଼ି ପୋଲିସ୍ରେ ତାପରେ ମିଶି ଗୋଟେ FIR ଲଜ୍ କରିଛନ୍ତି। ଘଟଣା କ'ଣ?